ପୀଠକୁ ଫେରିଗଲେ ମା ଭାବବିହୋଳ ଭକ୍ତ। ଶେଷ ହୋଇଛି କନ୍ଧମାଳ ଜିଲ୍ଲା ବାଲିଗୁଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ପାଟଖଣ୍ଡାଙ୍କ ଠାକୁରାଣୀ ଯାତ୍ରା। ଦୀର୍ଘ ଏକୋଇଶ ଦିନ ଧରି ଚାଲିଥିଲା ଏହି ଯାତ୍ରା। କୋଳାହଳ ହୋଇ ଉଠୁଥିଲା ପରିବେଶ। ଗାନ୍ଧୀ ଛକ ନିକଟସ୍ଥ ମା ବରାଳ ଦେବୀ ମନ୍ଦିର ନିକଟରେ ସ୍ଥାପନା ହୋଇଥିଲା ମାଙ୍କ ଅସ୍ଥାୟୀ ମଣ୍ଡପ। ମା ପାଟଖଣ୍ଡାଙ୍କ ସମେତ ପାର୍ଶ୍ୱଦେବୀ ମା ବରାଳ ଦେବୀ, ମା ଡେଙ୍ଗିଶିଳି, ମା ମହାମହୀ, ମା ଦୁର୍ଗା ଓ ମା ମହାମାଇଙ୍କ ସମେତ ମା ଦକ୍ଷିଣକାଳୀ ପୂଜା ପାଉଥିଲେ। ଶେଷ ଦିନରେ ମଧ୍ୟ ସନ୍ଧ୍ୟା ଆଳତି ପରେ ଯଥା ରୀତିନୀତି ପ୍ରକାରେ ବିରାଟ ପଟୁଆରରେ ନଗର ପରିକ୍ରମାରେ ବାହାରିଥିଲେ ମା। ମାଙ୍କ ପାଖରେ ପାଇ ଭକ୍ତଙ୍କ ମନରେ ବେଶ ଉତ୍ସାହ ଓ ଭକ୍ତିଭାବ ଦେଖା ଦେଉଥିଲା। ସମସ୍ତେ ଭକ୍ତାଳୁ ବହୁ ସଂଖ୍ୟାରେ ରୁଣ୍ଡ ହୋଇଛନ୍ତି। ମାଆଙ୍କର ଆଜି 20 ଦିନ ପହଞ୍ଚି ଯାଇଛି। ମା ପ୍ରତି ଘର ଗଳି କନ୍ଦି ସବୁ ବୁଲିକି ବାଣ ରୋଷଣୀରେ ମା ପ୍ରସ୍ତୁତ ହେଇ ବହୁତ ବାଜା ବଜଣୀ କରି ଆସୁଛନ୍ତି। ଅକ୍ଷୟ ତୃତୀୟା ଦିନ ମାଆଙ୍କର ଐତିହାସିକ ଠାକୁରାଣୀ ଯାତ୍ରା ଅନୁଷ୍ଠିତ ବା ଶୁଭଗୁଣ୍ଠି ସ୍ଥାପନ ହେଲା। ଶୁଭଗୁଣ୍ଠି ଠାରୁ ମାଆଙ୍କର ଗୋଟିଏ ଦିନ ବିଶ୍ରାମ ପରେ 25 ତାରିଖ ଠାରୁ ଆମର ନଗର ପରିକ୍ରମା ଆରମ୍ଭ ହେଲା। ନଗର ପରିକ୍ରମା ଅତି ଧୁମଧାମରେ ହେଲା। ସମସ୍ତ ଗ୍ରାମବାସୀ ଅର୍ଥାତ୍ ବାଲିଗୁଡ଼ା ସହର ଏବଂ ଆଖପାଖ ଅଞ୍ଚଳର ହଜାର ହଜାର ଭକ୍ତ ଏହି ପଟୁଆରରେ ସାମିଲ ହେଲେ। ମାଙ୍କ ଯାତ୍ରା ଅବସରରେ ରଙ୍ଗୀନ ଆଲୋକ ମାଳରେ ସଜେଇ ହୋଇଥିଲା ସାରା ସହର। ଶେଷ ଦିନରେ ମା ଆଚାର୍ଯ୍ୟ କଲୋନୀକୁ ଯାଇଥିଲେ। ସାହି ବାସିନ୍ଦାଙ୍କ ପକ୍ଷରୁ ଭିନ୍ନ ଧରଣର ପଟୁଆର ଆୟୋଜନ କରାଯାଇଥିଲା। ୟୁପିର ଅଘରି ବାବା, କାଠ ରାବଣ, ସମ୍ବଲପୁରୀ ଦୁଲୁଦୁଲି ସହ ବିରାଟ ବାଣ ପଟୁଆରରେ ମାଙ୍କୁ ପାଛୁଟି ନେଇଥିଲେ ସାହି ବାସିନ୍ଦା। ଆଜି ମାଆଙ୍କର ଅନ୍ତିମ ଦିନ, କାଲି ମା ନିଜ ଘରକୁ ଫେରିଯିବେ। ହେଲେ ବି ବହୁତ ଆମକୁ ବି ଆନନ୍ଦିତ ଲାଗୁଥିଲା, କିନ୍ତୁ ଆଜି ଯେହେତୁ ଆଉ କାଲି ଏ ଦିନ ଆମେ ପାଇବୁନୁ, ସେଥିପାଇଁ ମାଆପୁରୁ ଯେଉଁ ବାପା ଘରକୁ ଛାଡ଼ି ନିଜ ଝିଅଟି ଯେମିତି ବାପା ଘରୁ ଛାଡ଼ି ଗଲେ ଯେମିତି ଲାଗୁଛି, ଆଜି ବି ଆମେ ବି ସେ ପ୍ରକାର ମନୋଭାବ କରିଲୁଣୁ। ଆଉ ବହୁତ ଦୁଃଖ ବି ଲାଗୁଛି, କିନ୍ତୁ ମାଆଙ୍କ ଆଶୀର୍ବାଦ, ମାଆଙ୍କ ଅପର କୃପାରୁ ଆମେ ଏହି ଯାତ୍ରା ଆଜି ସଫଳ ପରିମାଣ କରିବାରେ ବହୁତ ସକ୍ଷମ ହେଇଛୁ। ମାଆଙ୍କ କୃପା ହେଲେ ଆଗାମୀ ବର୍ଷରେ ଆହୁରି ଆଡ଼ମ୍ବର ସହକାରେ ମାଆଙ୍କ ଠାକୁରାଣୀ ଯାତ୍ରା ଅନୁଷ୍ଠିତ ହେବ ବୋଲି କହିଛନ୍ତି କମିଟିର ସଦସ୍ୟ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ ପ୍ରଶାନ୍ତ କୁମାର ଜେନାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।